और कब तक मुझे तड़ पाएगी तू मेरी सपनों की रानी कब ଆସିବନି ମତେ ଯାହା ଲାଗିଲା ଏଇ ତ ଆଇଛି ଆଉ मेरी सपनों की रानी ଆଉ ଖାଲି ଆଖି ଯୋଡ଼େ क्या कह दिया ବହୁତ କଥା କହିଥିଲା ସେ ସେଟା ତମେ ବୁଝିପାରିବ ଦେଖିଲ ଇଲୋ ଭଉଲୋ ଛାତି କଣ ହେଲା ମୋର ହାତଟା ଇଏ ହେଇଗଲା ଦେଖ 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 ତାପରେ ନା ମୁଁ ସାୟାର ନୁହଁ ଛୁଆଟା ତାପରେ नो କମେଣ୍ଟ ଭଲ ଭଲ ଭିଡ଼ିଓ ହେଲା ଭଲ ଭିଡ଼ିଓ କରୁଛି ହାରାମଜାଦାଟା ପରମ ହାରାମଜାଦାଟା ବୟସ ବୁଢ଼ା ହେଲାଣି ଦାନ୍ତ ଫାନ୍ତ ସବୁ ଆଗକୁ ଦିନ ଗଳି ପଡ଼ିବ ତା ତାକୁ ହାତକୁ ନା ତା ହାତକୁ ନା କ'ଣ କରୁଛି ହଁ ହଁ ଚାଲ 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 ଟାଟା ବାଏ ବାଏ ହଁ ଯା ଇସ୍ ବିଶ୍ୱାସ କର ଏଇଟା କେବଳ ମୋ ପାଇଁ କରୁଛି ବୋଧେ ମୋତେ ଲାଗୁଛି ଯେମିତି ନା ଏଇଟା ମୋ ମାନେ ପାଇଁ ମୁଁ ଯଦି କରୁଛି ମୋ ପାଇଁ କରୁଛି ଯେ ମୁଁ ଯଦି ସେ ଫିଲ୍ମର ଏଇ ମାନେ ଡାଇରେକ୍ଟର ଥାନ୍ତି ୟାକୁ ହିଁ ନେଇଥାନ୍ତି ଶିଳ୍ପା ଦେଖୁନ ଜାଗାରେ ମତେ କ'ଣ କହୁ ଦେଖୁନ ହାସ୍ ସେ ବିୟୁଟି ହେଇଗଲା।